ସକାଳେ ବାବାଙ୍କୁ କାମରେ ଯିବାର ଥିଲା। ମୁଁ ତାଙ୍କ ପାଇଁ ଖାଇବା ବନଉଥିଲି। ସାଇ ଆସି କହିଲା କି ଦିଦି ମୁଁ ତୁମକୁ ସାହାଯ୍ୟ କରିଦେବି। ମୋ ପୁଅର ବହୁତ ବୁଦ୍ଧି ହେଇଗଲାଣି, କାମରେ ହେଲ୍ପ କରିଦେଉଛି। ବହୁତ ଦିନ ହେବ ଭାବୁଥିଲି ପିତା ଶାଗ ଆଣିକି ରାଇ କରିବି, ସମୟ ମିଳୁନଥିଲା। ଆଜି ଗଲି ଆଣିବା ପାଇଁ। ସେଠି ଯାଇ ଦେଖେ ତ ଭାଇଙ୍କର ଶୀତଦିନ ସବୁ ପରିବା ଚାଷ ହେଇ। ଆମ ଘରେ ବାପାଙ୍କୁ ମୋତେ ପିତା ଶାଗ ବହୁତ ପ୍ରିୟ। ଆଚ୍ଛା ଆସନା ମାଛ କି ମାଛ? କୁକଜି ମାଛ ଆଉ ଜଗର ଆଉ କ'ଣ? ପିତା ଶାଗ ପିତା ଶାଗ ମାଛରେ ଯାଇ। ଆଉ କ'ଣ ଆଣିଛ? ଆଉ ଧନିଆ ଧନିଆ ପତ୍ର ଆଣିଛ? ହଁ ହଉ ଆଉ ନବା ହଉ ଚାଲ। ଚାଲ। ସେଠୁ ଆସି ଆଗ ମୁଁ ରୋଷେଇ କାମଟା ସାରିଦେଲି। ରୋଷେଇ ସାରି ଦେଖେ ତ ପାଗେଲି ଆରାମସେ ଶୋଇଛି। ଖରାବେଳେ ତାର ମନେ ପଡ଼ିଗଲା କି ତାର ଯୋଗ କରିବାର ଅଛି, ତ ସେ 2 ମିନିଟ୍ ପ୍ରାୟ ତାର ଯୋଗ କରିଦେଲା। ଯୋଗ କଲା ପରେ ତାକୁ ପ୍ରବଳ, ଆମ ଘରେ ପାଗେଲି ସହ ମୁଁ ହିଁ ଅଧିକ ମିଶେ। ସେ ନ କହିଲେ ବି ମୁଁ ତା ମନ କଥା ବୁଝିପାରେ। ତ ଜଲ୍ଦି ଯାଇକି ଆଗ ତାକୁ ତା ଖାଇବାଟା ଦେଇଦେଲି। ମୋର ମନେ ପଡ଼ିଗଲା କି ମୁଁ ସୁନ୍ଦରୀକୁ ଖାଇବାକୁ ଦେଇନି, ତ ଜଲ୍ଦି ଯାଇକି ମୁଁ ତାକୁ ଆଗ ଖାଇବାକୁ ଦେଇଦେଲି। ବୋଉ ବି ଘରକୁ ଆସିଯାଇଥିଲା। ମୁଁ ଟମାଟୋ ପାଗ ଗୋଟେ କରିଦେଲି। ବୋଉର ମୋର ମିଶିକି ଖାଇଲୁ। ରହିଲି। ଜୟ ଜଗନ୍ନାଥ।